ଦାଦନ ଖଟିବାକୁ ଯାଇ ଆଉ ଫେରିଲାନି ପୁଅ। ଘରକୁ ଫେରିଛି ଭେଣ୍ଡିଆ ପୁଅର ମୃତ ଶରୀର। ପୁଅ ବିଦେଶରୁ ନେଇ ଆସିଛି ଅସରାଏ ଦୁଃଖ। କଫିନ୍କୁ ଧରି କାନ୍ଦୁଛନ୍ତି ଘରର ସମସ୍ତ ସଦସ୍ୟ। କେରଳ ରାଜ୍ୟକୁ ଦାଦନ ଖଟିବାକୁ ଯାଇ ଆଉ ଫେରି ନାହାନ୍ତି ବିବେକ ପ୍ରଧାନ। ହେଲେ ଫେରିଛି ତ ତାଙ୍କ ମୃତ ଶରୀର। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଦାରିଙ୍ଗିବାଡ଼ି ବ୍ଲକ ବାଡ଼ାବାଙ୍ଗା ପୋଷ୍ଟର ଗଦଡ଼ି ଗାଁରେ। ରାଜ୍ୟ ସରକାରଙ୍କ ଅନେକ ଗରିବ ଲୋକଙ୍କ ପାଇଁ ଯୋଜନା ଥିଲେ ମଧ୍ୟ କେବଳ କାଗଜ କଲମରେ ତାହା ହିଁ ସୀମିତ ହୋଇ ରହିଯାଉଛି। ଆଜି ମଧ୍ୟ ଲୋକେ ବେରୋଜଗାର। ନିଜ ରାଜ୍ୟରେ କାମଧନ୍ଦା ନାହିଁ, ତେଣୁ ବାଧ୍ୟ ହୋଇ ରାଜ୍ୟର ଲୋକେ ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି। ସୂଚନା ଅନୁସାରେ, ବିବେକ ନିଜ ପରିବାରର ପ୍ରତିପୋଷଣ କରିବା ପାଇଁ ଯାଇଥିଲେ ଅନ୍ୟ ରାଜ୍ୟ କେରଳକୁ ଦାଦନ ଖଟିବାକୁ। ମାତ୍ର କିଛି ଦିନ ହେବ କେରଳ ରାଜ୍ୟକୁ ଯାଇ ଏକ ଘରୋଇ ଇନୋଭା ନାମକ ଟାଇଲ୍ କମ୍ପାନୀରେ କାର୍ଯ୍ୟ କରୁଥିଲେ। ହେଲେ କିଛି ଦିନ ହେବ ମସ୍ତିଷ୍କ ରୋଗରେ ପୀଡ଼ିତ ହେବା ଯୋଗୁଁ ତାଙ୍କୁ ତ୍ରିଶୂର ସରକାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ଚିକିତ୍ସିତ ଅବସ୍ଥାରେ ଗତକାଲି ତାଙ୍କର ମୃତ୍ୟୁ ହୋଇଯାଇଛି। ଆଉ ଏ ଖବର ପରିବାର ଲୋକେ ପାଇବା ପରେ ସ୍ଥାନୀୟ ପ୍ରଶାସନକୁ ସାହାଯ୍ୟ ଲୋଡ଼ିଥିଲେ। କେରଳ ମେନ୍ ହବ୍ର କର୍ମୀ ବୀରେନ୍ଦ୍ର ରଣସଣ୍ଠ, ଓଡ଼ିଶା ଷ୍ଟେଟ୍ ହବ୍ର କର୍ମୀ ରବୀନ୍ଦ୍ର ଡାକୁଆଙ୍କ ସମେତ ଗ୍ରାମ ବିକାଶ ଦାରିଙ୍ଗବାଡ଼ି ସହାୟତାରେ ମରଶରୀର ବିମାନ ଯୋଗେ ଭୁବନେଶ୍ୱର, ତାପରେ ଏକ ଆମ୍ବୁଲାନ୍ସ ଯୋଗେ ନିଜ ଗାଁରେ ମୃତ ଶରୀର ପହଞ୍ଚିଥିଲା। ତେବେ ମୃତ ଶରୀର ପହଞ୍ଚିବା ପରେ ନିଜ ପରିବାର ଓ ଗ୍ରାମର ଲୋକମାନଙ୍କ କାନ୍ଦ ବୋବାଳିରେ ଗାଁ ପୁରା ଫାଟି ପଡୁଥିଲା। ଗାଁରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। କନ୍ଧମାଳରୁ ବିଜୟ ନାୟକଙ୍କ ରିପୋର୍ଟ, ଖୁଲ୍ଲାସା ନ୍ୟୁଜ୍।